8 ବର୍ଷ ପରେ ଘରକୁ ଫେରିଲା ହଜିଲା ଝିଅ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଟଲଣା ପଞ୍ଚାୟତର ବଡ଼ମାଂସି ଗାଁରେ। ଏହି ଗାଁର ଲାଣ୍ଡମି ଶବର ପିଲାବେଳରୁ ମୂକବଧିର ହୋଇଥିବାରୁ ପରିବାର ଲୋକେ ତାଙ୍କୁ ବାଲେଶ୍ୱର ମୂକବଧିର ବିଦ୍ୟାଳୟରେ ଛାଡ଼ିଥିଲେ। ସେଠାରୁ ସେ କେଉଁଆଡ଼େ ପଳାଇ ଯାଇଥିଲେ। ପୋଲିସ, ଗ୍ରାମବାସୀ, ପରିବାର ଲୋକେ ଖୋଜାଖୋଜି କରିବା ପରେ ମଧ୍ୟ ନାବାଳିକାଙ୍କର କୌଣସି ସନ୍ଧାନ ମିଳିପାରିନଥିଲା। କିଛି ଲୋକେ ଲାଣ୍ଡମିଙ୍କୁ ଉଦ୍ଧାର କରି ଭୁବନେଶ୍ୱର ଏକ ମୂକବଧିର ବିଦ୍ୟାଳୟରେ ଭର୍ତ୍ତି କରିଥିଲେ। ସେଠାରେ ନାବାଳିକା ରହୁଥିବା ବେଳେ ତାଙ୍କର କିଛି ଭତ୍ତା ପଇସା ଉଠାଇବା ପାଇଁ ଜନସେବା କେନ୍ଦ୍ରକୁ ଯାଇଥିଲେ। ସେଠାରେ ସେ ବାଲେଶ୍ୱର ମୂକବଧିର ଶିକ୍ଷା ଅନୁଷ୍ଠାନର ଛାତ୍ରୀ ବୋଲି ପରିଚୟ ମିଳିଥିଲା। ନାବାଳିକା ଜଣକୁ ବାଲେଶ୍ୱର ଶିକ୍ଷା ଅନୁଷ୍ଠାନ ନେବା ପରେ ତାଙ୍କର ପରିଚୟ ଜଣାପଡ଼ିଥିଲା। ନାବାଳିକାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ପରେ ସାରା ଗାଁରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି। ଏ ହଜିଗଲା ଆଜି 8 ବର୍ଷ ପାଇଁ, 8 ବର୍ଷ ହେଲା ହଜିଗଲା, ଏବେ ମିଳିଲା, ଖୁସି ଲାଗୁଛି ମିଳିଲା। ସ୍କୁଲରେ ପାଠ ପଢ଼ିବା ପାଇଁ ବୋଲି ଛାଡ଼ିଥିଲେ, ଜଏନ୍ କରିଥିଲେ। କିଛି ଦିନ ପରେ ପିଲାଟା ହଜି ଯାଇଥିଲା, ନିଖୋଜ ଥିଲେ। ନିଖୋଜ ଖବର ପାଇକି ମଧ୍ୟ ଆମେ ପୋଲିସ ପ୍ରଶାସନିକ ମଧ୍ୟ ଜଣାଇଥିଲୁ। ଆଉ ତାପରେ ମଧ୍ୟ କିଛି ଆମକୁ ଖବର ମିଳୁନଥିଲା। ବର୍ତ୍ତମାନ ଆମେ ଖୁସିର ଖବର ପାଇଛୁ। ବର୍ତ୍ତମାନ ଯେଉଁ ହଷ୍ଟେଲରେ ଅଛି ଭୁବନେଶ୍ୱରରେ, ସେଇ ହଷ୍ଟେଲରୁ ଆମକୁ ମୋତେ ଚିଠି ଆସିଥିଲା। ଜଣାଇବା ସତ୍ତ୍ୱେ ତାଙ୍କ ପିତାମାତାଙ୍କୁ ଧରିକି ମୁଁ ଠିକ ଭୁବନେଶ୍ୱର ସ୍କୁଲକୁ ଯାଇକି ତାଙ୍କର ପିତାମାତାଙ୍କୁ ନେଇକି ଆଉ ଭେଟ କରାଇଲି ଏବଂ ବର୍ତ୍ତମାନ ପାଇଛୁ ପିଲାଟା, ଖୁସିର କଥା।